राधे कृष्णा राधे कृष्णा, नमस्कार, वेरी वेरी स्वीट मॉर्निंग। सेवेन्टीन सेप्टेम्बर थर्सडे, आज हूँ महालया सर्वपितृ अमावास्या। ये सर्वपितृ अमावास्या हूँ सब प्रकार पितृ लोक श्राद्ध दि जाए था। जो मानकर कही नहांती आउ मरी जानी आपण सहित बहुत क्लोज थिले, आज तक निश्चय किसी ना कि दिंतु, कारण सी जो माने सुसाइड करते पुण्य फल मिलना मुक्ति हाँपाई कि कारण बहुत बड़ पाप से कर पाप कले योकर जमी दंड मिले आर लोक भी दंड मिल उधार करने कि कौन सी व्यक्ति जदि कर दिखे सी तर पुण्य रू कि दिखती आ मुक्ति पाती ना से निजर मुक्ति निजे करें ना कारण से निजक हत्या कर से राइट्स ना से कि जो मैंने सब जानते सुसाइड आपण घरे कि जो मानकर हठात मृत्यु होकर म्यारेज करना पिला छुआ कहीं नहाँ श्राद्ध दवा को कि कौन सी लोक आपण सहित क्लोज अच्छा आपण आज श्राद्ध दिंतु। श्राद्ध ब्राह्मण को डाकि दे पारे, श्राद्ध निजे दे पारे, जदि किसी भी पसिबल हो पारे आपण आज अरुआ चाउल गुड़ घी गोल दिंतु कि भात जदि करें बहुत भल गोल आप दक्षिण दिगक गोटे पत्र पकईदे पत्र पानी रखिए गोटे गोटे गुंडा करी पत्र रखिए नाम उच्चारण कर टे बड़ पटे कहे हे आत्मा कहे भगवान ये आत्मा को सद्गति करातु प्रार्थना करेंगे आउ कह हे आत्मा यू श्रद्धार जिनस ग्रहण करतु चेष्टा करेंगे से जो अन्न दौरान चाउल दौरान ताधे टी महाप्रसाद हो भगवान प्रसाद होशक देवे भगवान को प्रार्थना कले तार आत्मार तांकर सद्गति हे आज जब प्रॉपर्ली दे पारे बहुत भल ए कार्य आज करूँ। आज हूँ आपण जदि गीता पाठ करेंगे पितृलोक उद्धार पाई तिल तर्पण करूँ आज कारण सूर्य को जल दे सारापर टे अरुआ चाउल राशि धरवे पा हाथ में धरिकी जदि पा जगह मिला स्नान करके दे बहुत होता है भल जदि न जापारे घरे आपण आज सूर्य को पूजा कर सारे घर पूजा सरलापर पितृलोक तिल तर्पण करूँ तिल को धरवे अरुआ चाउल धरिकी जल से पितृलोक नाम कहीकि बसट कहीकि अर्पण करूँ ये तिल दर्पण करा जाए था। इटा हूँ एकदम सिंपल वे रे कहुची आप मंत्र जानी ना कि भी जानी ना ये भाव करूँ किंतु आज पितृ स्तोत्र गोटे अच्छी ताकू आप पाठ करूँ ये बहुत शुभ होता है सहित गीता पाठ करूँ पितृलोक पितृलोक आसती घर को गीता शुणी गीता शुणिले से मुक्ति मिल जाणु आज गीता पाठ करूँ आज संपूर्ण गीता जदि पाठ करेंगे आपण घर पर उन्नति हे जो घर पितृलोक अशांति अच्छा से घर लोक घर को अशांति हुए बहुत कष्ट से पाती बहर हो पारे ना रोग हुए कि पैसा अभाव हुए कली झगड़ा हुए से कि पितृलोक आप श्राद्ध दिंतु। आउ गोटे कथा मन रखु जदि घर सबू संपत्ति घर सबू जिनस भोग कर पितृलोक आप दौना आपण को रोग हम आपण बहुत खराब हम एणु तर सब छाड़ परिश्रम जिनस को जेहेतु खाऊँ आप आज दिन में कि दिंतु। आज सूर्य उदय समय हो पांचटा चौतीस सूर्यास्त पाँचटा छयास शुभ समय हूँ पाँचटा अड़तीस रु सतटा चौद आज दिन में बहुत शुभ समय ना जेहेतु अमावास्या अच्छी अमावास्या शुभ कार्य करा जाए ना अमावास्या आज अच्छी दिन तीन चारिटा तीस पर्यंत आप कार्य करेंगे पितृलोक पितृ अमावास्या पितृलोक श्राद्ध देवे आज जो मानकर जन्मदिन अच्छी ईश्वर आपण को कल्याण करूँ आपण सर्वदा महादेव को पूजा करूँ शनि भगवान को पूजा करूँ आपण लाइफ रे बहुत भल चेज हम ओडिया रे हमारे एक कथा अच्छी सागर मंथनु केशव कमला गरल लभिले शिव उच्च मना उचे अमृत लभई नीच मना लभे विष सागर मंथन है जितेबले केशव कृष्ण को लक्ष्मी मिली गरल मिलला भगवान शिव को
ସେମିତି ଆପଣ ଯାହା ଖୋଜୁଛନ୍ତି ତାହା ହିଁ ଏଇ ନେଚରରେ ଅଛି, ଇନଭର୍ସ ଦେବା ପାଇଁକି ରେଡ଼ି ଥାଏ। ତେଣୁ ଆପଣ ଯେମିତି ଜିନିଷ ଖୋଜିବେ ସେମିତି ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କୁ ଖୋଜିବାର କେମିତି ଜିନିଷ ଆପଣ ହିଁ ଜାଣନ୍ତି। ମେଷ ରାଶି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି କିଛି କାମ ହୋଇଯିବ, କିନ୍ତୁ ଇଭିନିଂ ଆୱାର୍ରେ କିଛି ଡିଷ୍ଟର୍ବ ହେବେ, ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ କିମ୍ବା ହେଲ୍ଥ କିଛି ପ୍ରୋବ୍ଲେମ୍ ହୋଇପାରେ। ଯଦି ବି କାହା ସହିତ କାମ କରିବାକୁ ଅଛି କଥାବାର୍ତ୍ତା ଫାଷ୍ଟ ହାଫ୍ରେ କରିନିଅନ୍ତୁ। ବୃଷ ରାଶି ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବେ, କିଛି ପରିଶ୍ରମ କରିବେ, କିଛି ପ୍ଲାନିଂ କରିବେ, ଅବଶ୍ୟ ପ୍ଲାନିଂ ଠିକ୍ଠାକ୍ ହୋଇଯିବ, ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ଆଶୀର୍ବାଦ ମିଳିବ। ଇଭିନିଂ ଆୱାର୍ରେ ସିଚୁଏସନ୍ ଚେଞ୍ଜ ହୋଇଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ଆଜି ପିତୃପକ୍ଷ ଏବେ ବି ଚାଲିଛି, ଆପଣ କୌଣସି ଜିନିଷକୁ ନିଜ ପାଇଁକି ଆଜି ଚାହାନ୍ତୁ ନାହିଁ, ଅନ୍ୟମାନଙ୍କ ପାଇଁ କରିବା ପାଇଁକି ଚାହାନ୍ତୁ। ଅବଶ୍ୟ ଆପଣଙ୍କୁ କିଛି ସୁବିଧା ମିଳିବ, କିଛି ମେସେଜ୍ ମିଳିବ। ଆପଣ ଆଜି ପଶୁପକ୍ଷୀ କାହାଙ୍କୁ ବି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି ଯେଉଁଥିପାଇଁ କି ବ୍ୟସ୍ତ ହେଉଛନ୍ତି, ଆର ସଲ୍ୟୁସନ୍ ମିଳିଯିବ ଟିକେ ଲେଟ୍ରେ। ଆପଣ ଆଜି ଖାଇବା ବନେଇବେ, କାହା ସହିତ ଯୁକ୍ତିତର୍କ କିଛି ଇସ୍ୟୁ ହୋଇପାରେ, ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ। ଆଜି ଆପଣ ସାଇଲେନ୍ସ ରହିଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଙ୍ଗ କରନ୍ତୁ। ସିଂହ ରାଶି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ବିଶେଷ ମ୍ୟାଟର୍କୁ ସଲ୍ଭ କରିବା ପାଇଁକି ଚାହୁଁଛନ୍ତି, କିଛି କାହା ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପ୍ରେ କରିନିଅନ୍ତୁ। ଆଜି ଇଭିନିଂ ଆୱାର୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି ଯେଉଁଥିପାଇଁକି ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେବ। ଆଜି କିଛି ଲସ୍ ଅଛି, ଖର୍ଚ୍ଚ ଅଛି, ମାଇଣ୍ଡ ଠିକ୍ ରହିବନି। ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଯେମିତି ଅଲଗାର ଅନସିନ୍ର କିଛି ଆପଣ ପିତୃଲୋକଙ୍କର ଆଜି କିଛି ଇଣ୍ଡିକେସନ୍ ପାଇବେ, ପିତୃଲୋକଙ୍କ କୌଣସି ସ୍ପିରିଟ୍ ଆତ୍ମା ସହିତ ଆପଣ ଆଜି କନେକ୍ଟ କିଛି ହୋଇପାରନ୍ତି, କିଛି ସ୍ୱପ୍ନ ଦେଖିବେ ପିତୃଲୋକଙ୍କୁ, କିମ୍ବା କୌଣସି ଆଜି ଆପଣଙ୍କର କିଛି ଭିନ୍ନ କିଛି ଅନୁଭବ ଆଜି କରିବେ। ଇଭିନିଂ ଆୱାର୍ରୁ ଆପଣ ଆଜି କିଛି ରିଆଲିଟି ଜାଣିପାରିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି ପବ୍ଲିକ୍ କଣ୍ଟାକ୍ଟ ବହୁତ ରହିବ, ଆଜି ବିଭିନ୍ନ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଇଭିନିଂ ଆୱାର୍ରୁ ଆୱାର୍ରେ ବା ଆଫ୍ଟରନୁନ୍ରେ ଆପଣ ଆଜି କିଛି ବ୍ୟସ୍ତ ରହିକି କିଛି କାମ କରିବେ। ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ବିଛା ରାଶି ବହୁତ କାମ କରିବେ, କାମରୁ କିଛି ଖୁସି ମିଳିବ, କୌଣସି ଆପଣଙ୍କର କଣ୍ଟାକ୍ଟ ଆଜି ଷ୍ଟ୍ରଙ୍ଗ ହୋଇଯିବ, ଆପଣ ଏକ ଗୁଡ଼ ମେସେଜ୍ ଇଭିନିଂ ଆୱାର୍ ମିଳିବେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କିଛି ନୂଆ କାମ କରିବା ପାଇଁକି ଇନ୍ସପାଇରେସନ୍ ଆପଣଙ୍କୁ ମିଳିଯିବ, ଆଉ ନିଜ ଭିତରୁ ହିଁ ମିଳିବ। ବିଛା ରାଶି ଆପଣ ଆଜି କିଛି ଅରୁଆ ଚାଉଳରେ ହଳଦୀ ଗୋଳେଇକି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି ଆପଣଙ୍କ ପାଇଁ ଆଜି କିଛି ଜର୍ନିଂ କରିବେ, କୌଣସି କାମକୁ ନେଇକି ଆପଣ ଆଜି କମ୍ଫର୍ଟେବୁଲ୍ ଫିଲ୍ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ବିଜି ରହିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବା ପାଇଁକି ଆପଣଙ୍କୁ ଆଜି ଗାଇଡ଼ାନ୍ସ ମିଳିଯିବ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି ଆପଣ ଯେଉଁଥିପାଇଁକି ଡିଷ୍ଟର୍ବ ଅଛନ୍ତି, କୌଣସି କାମକୁ ନେଇକି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଫାଇନାନ୍ସ ହେଉ, ହେଲ୍ଥ ହେଉ, କିଛି ଇସ୍ୟୁ ଆପଣଙ୍କ ମାଇଣ୍ଡକୁ ଆସିବ, ଅବଶ୍ୟ ଇଏ ସର୍ଟ ଆଉଟ୍ ହୋଇଯିବ, କିନ୍ତୁ ଆପଣ କୌଣସି ନେଗେଟିଭ୍ କାମ କରନ୍ତୁ ନାହିଁ, ନେଗେଟିଭ୍ ଥଟ୍ସ ଆସିବ କିନ୍ତୁ କାମ କରନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଙ୍ଗ କରନ୍ତୁ, କିଛି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ପିତୃପକ୍ଷ ଚାଲିଛି, ଏମାନଙ୍କୁ ଦେଲେ ଭଲ ହୋଇଥାଏ। କୁମ୍ଭ ରାଶି କିଛି ଡିଲ୍ କରିବେ, ଆପଣଙ୍କର ନିଜ ଲୋକଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ମନେ ରଖନ୍ତୁ ଇଭିନିଂ ଆୱାର୍ ପରେ ଆପଣ ଆଜି ଡିଷ୍ଟର୍ବ ରହିଯିବେ, ହେଲ୍ଥ ପ୍ରୋବ୍ଲେମ୍ ହେଉ, କୌଣସି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଆପଣ ଆଜି ଚଢ଼େଇମାନଙ୍କୁ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି ଯଦି ବି କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିଛନ୍ତି, ଆଜି ନିଜ ଲୋକଙ୍କ ସହିତ କିଛି ଡିଷ୍ଟର୍ବ ହୋଇଯିବେ ଆପଣ, ହେଲେ ବୁଝାମଣା ଠିକ୍ ହୋଇଯିବ, ଓରେଡ଼ି ହୁଅନ୍ତୁ ନାହିଁ, ଏବେ ଆଫ୍ଟରନୁନ୍ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, କୌଣସି ବ୍ୟକ୍ତି ସହିତ କିଛି ଯଦି ଡିଷ୍ଟର୍ବ ଥିଲେ ଆପଣ ସଜାଡ଼ି ହୋଇଯିବ। ଆପଣ ଆଜି ଗୀତା ପାଠ କରନ୍ତୁ। ଗୀତା ପାଠ କଲେ ବହୁତ ଲାଇଫ୍ର ଚେଞ୍ଜ ହୋଇଥାଏ, ସବୁ ଅଧ୍ୟାୟର ମଧ୍ୟ କିଛି ଆମର
ବିଶେଷତ୍ୱ ଅଛି। ସବୁ କୌଣସି ଅଧ୍ୟାୟ ପାଠ କଲେ ଆମର ଲାଇଫ୍ର କିଛି ଉପରେ ଇଫେକ୍ଟ ପକାଇଥାଏ। ଆଉ ପ୍ରତି ଅଧ୍ୟାୟକୁ ନେଇକି ଗ୍ରହମାନଙ୍କର ମଧ୍ୟ ସମ୍ପର୍କ ଅଛି। ଯେମିତି ଗୀତାର ପ୍ରଥମ ଅଧ୍ୟାୟ ଆଉ ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟ ହେଉଛି ଚନ୍ଦ୍ରମାଙ୍କର, ପୁଣି ଏକ ଦୁଇ ସପ୍ତମ ଅଧ୍ୟାୟ ହେଉଛି ରବି ଗ୍ରହଙ୍କର, ଚତୁର୍ଥ ହେଉଛି ମଙ୍ଗଳଙ୍କର, ପଞ୍ଚମ ହେଉଛି ମଧ୍ୟ ମଙ୍ଗଳଙ୍କର ଆଉ ବୁଧଙ୍କର ମଧ୍ୟ, ବୃହସ୍ପତିଙ୍କର ହେଉଛି ତୃତୀୟ ଅଧ୍ୟାୟ ହେଉଛି, ଦଶମ ଅଧ୍ୟାୟ ସପ୍ତମ ଅଧ୍ୟାୟ ହେଉଛି ଶନିଦେବଙ୍କର, ଚତୁର୍ଦ୍ଦଶ ଆଉ ସପ୍ତମ ଅଧ୍ୟାୟ ହେଉଛି ରାହୁକେତୁଙ୍କର, ତ୍ରୟୋଦଶ ଅଷ୍ଟମ ଆଉ ତ୍ରୟୋଦଶ ଅଧ୍ୟାୟ ଇଏ ମଧ୍ୟ ହେଉଛି ରାହୁକେତୁଙ୍କର। ଆଉ ଗୀତାର ପ୍ରଥମ ଅଧ୍ୟାୟ ପାଠ କଲେ ଯଦି ମନ ସବୁବେଳେ ଦୁଃଖ ହେଉଛି, ଦୁଃଖ ଦୂର ହୋଇଥାଏ। ଦ୍ୱିତୀୟ ଅଧ୍ୟାୟରେ ଆତ୍ମବଳ ବଢ଼ିଥାଏ। ତୃତୀୟ ଅଧ୍ୟାୟ ପାଠ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଚତୁର୍ଥ ଅଧ୍ୟାୟ ପାଠ କଲେ ଯଜ୍ଞର ଫଳ ମିଳିଥାଏ। ପଞ୍ଚମ ଅଧ୍ୟାୟରେ ମନରେ ଶାନ୍ତି ମିଳିଥାଏ। ଷଷ୍ଠ ଅଧ୍ୟାୟ ପାଠ କଲେ ଚଞ୍ଚଳ ମନ ସ୍ଥିର ହୋଇଥାଏ। ଯଦି ସପ୍ତମ ଅଧ୍ୟାୟ ପାଠ କରିବେ ସତ୍ଜ୍ଞାନ ପ୍ରାପ୍ତି ହେବ। ଅଷ୍ଟମ ଅଧ୍ୟାୟ ପାଠ କଲେ ଜୀବନ ମୁକ୍ତିର ବାଟ ମିଳିଯାଇଥାଏ। ନବମ ଅଧ୍ୟାୟ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦଶମ ଅଧ୍ୟାୟ ପାଠ କଲେ ମଙ୍ଗଳ ହୋଇଥାଏ, ସବୁତ ବଡ଼ ବଡ଼ ସଙ୍କଟ ଦୂର ହୋଇଥାଏ। ଆପଣ ଏକାଦଶ ଅଧ୍ୟାୟରେ ଭଗବାନଙ୍କ ଠାରୁ କ୍ଷମା ମିଳିଥାଏ। ଦ୍ୱାଦଶ ଅଧ୍ୟାୟରେ ଭକ୍ତି ପ୍ରାପ୍ତି ହୋଇଥାଏ। ତ୍ରୟୋଦଶ ଅଧ୍ୟାୟ ମୋକ୍ଷର ମାର୍ଗ ମିଳିଥାଏ। ଚତୁର୍ଦ୍ଦଶ କର୍ମ ଆଉ ଭକ୍ତିର ସିଦ୍ଧି ମିଳିଥାଏ। ପଞ୍ଚମ ଦଶ ଅଧ୍ୟାୟରେ ମନ ବୁଦ୍ଧି ନିର୍ମଳ ହୋଇଥାଏ। ଷୋଡ଼ଶ ଅଧ୍ୟାୟରେ ଚରିତ୍ର ସୁନ୍ଦର ହୋଇଥାଏ। ସପ୍ତମଦଶ ହେଲେ ଆତ୍ମ ପବିତ୍ର ହୋଇଥାଏ। ଆଉ ଅଷ୍ଟାଦଶରେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ସମ୍ପୂର୍ଣ୍ଣ ଗୀତା ପାଠ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଆଉ ସ୍ପେଶାଲି ପିତୃପକ୍ଷରେ ପାଠ କଲେ ପିତୃଲୋକଙ୍କର ମଧ୍ୟ କୁ ବୈକୁଣ୍ଠ ପ୍ରାପ୍ତି ବା ମୁକ୍ତି ପାଇଁକି ବାଟ ମିଳିଥାଏ। ତେଣୁ ପିତୃପକ୍ଷରେ ଆପଣ ଗୀତା ପାଠ କରନ୍ତୁ, ନିଜର ଶୁଭ ହେବ ଆଉ ପିତୃଲୋକଙ୍କର ଶୁଭ ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।